ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି, ଧମକ ଦେଖାଉଛନ୍ତି ଆଉ ଟ୍ରାଫିକିଂ କରୁଛନ୍ତି, ମାନେ ସେ ଡାକୁଛନ୍ତି ଏମିତି ରୁମକୁ। ତେବେ ହଁ ଦର୍ଶକ ବନ୍ଧୁ, ଏ ନର୍ସ ଜଣଙ୍କ କହୁଛନ୍ତି କି ମୋ ଡାକ୍ତର ମୋତେ ଶାରୀରିକ ସମ୍ପର୍କ ରଖିବା ପାଇଁ କହୁଛନ୍ତି, ଆଉ ମୁଁ ତାଙ୍କ ଫୋନ୍ ନ ଉଠାଇଲେ ମୋତେ ଗାଳି କରୁଛନ୍ତି। ଆଉ ମୁଁ ଯେତେବେଳେ ଡ୍ୟୁଟିକୁ ଆସୁଛି ରସିକିଆ ଡାକ୍ତର ମୋତେ କରିବା ପାଇଁ କହୁଛନ୍ତି କିମ୍ବା ଶାରୀରିକ ସମ୍ପର୍କ ରଖିବାକୁ କହୁଛନ୍ତି, ଆଉ ମୋତେ ଜବରଦସ୍ତି କରୁଛନ୍ତି। ଏହା ଆମେ କହୁନି ଦର୍ଶକ ବନ୍ଧୁ, ଏହା ଏଇ ନର୍ସ ଜଣଙ୍କ କହୁଛନ୍ତି। ଆଉ କହୁଛନ୍ତି କି ରାତି ସାରା ସମ୍ପର୍କ ରଖିବା ପାଇଁ, ଆଉ କହୁଛନ୍ତି କି ସବୁବେଳେ ତୁ ମୋ ପାଖେ ଥା, ଏମିତି କହୁଛନ୍ତି ଏ ରସିକିଆ ଡାକ୍ତର ଜଣଙ୍କ। ଆଉ ଯେତେବେଳେ ଆମର ମିଡ଼ିଆ ଭାଇମାନେ ପହଞ୍ଚି ଯାଇଛନ୍ତି ସେତେବେଳେ ଆପଣଙ୍କ ଡାକ୍ତର କ'ଣ କହୁଛନ୍ତି ଆପଣ ଶୁଣ। ଆମର ଜଣେ ଷ୍ଟାଫ୍ ମୋ ବିରୁଦ୍ଧରେ ଅଭିଯୋଗ କରିଛନ୍ତି।